Hello friends, welcome to my channel ମା ହାଣ୍ଡିଶାଳ। That's the way to taste unique. ଆଜି ଆମେ ନଡ଼ିଆରେ ଗୋଟେ ବହୁତ ବଢ଼ିଆ ରେସିପି ଶିଖିବାକୁ ଯିବା। ସେଥିପାଇଁ ପ୍ରଥମେ କିଛି ଅରୁଆ ଚାଉଳକୁ ବତୁରେଇ ଦବା। କିଛି ସମୟ ବତୁରି ଗଲା ପରେ ତାକୁ ଛାଙ୍କିକି ଗ୍ରାଇଣ୍ଡର ଗିନାକୁ ନେବା। ଏହାପରେ ଗୋଟେ କୋରା ଯାଇଥିବା ନଡ଼ିଆକୁ ସେଥିରେ ନେବା। ଆମେ ଗୋଟେ ନଡ଼ିଆ ପାଇଁ 2 ମୁଠା ଚାଉଳ ନେଇପାରିବା। ନଡ଼ିଆର ପରିମାଣ ଟିକେ ଅଧିକ ରହିବ, ଚାଉଳ ସେଇ ଅନୁସାରେ ଟିକେ କମ୍ ରହିବ। ଏହାପରେ ସେଥିରେ ଚାରି ଛଅଟି ଶୁଖିଲା ଲଙ୍କା ନେବା। ଆମେ ନିଜେ ଖାଇପାରୁଥିବା ରାଗ ଅନୁସାରେ ଲଙ୍କାକୁ ନେବା ଏବଂ ଅଳ୍ପ କିଛି ଜିରା ନେବା। ଏହାପରେ ଅଳ୍ପ ପାଣି ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିବା, ଆମ ବାଟଣ ଯେମିତି ଅଧିକ ପାଣିଆ ନ ହୁଏ। ଏବଂ ବାଟି ହେଇସାରିଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇ ତାହାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ଏହା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଚୁଲା ଅନ୍ କରି ଗୋଟେ ତାୱା ନେବା। ତାୱା ଗରମ ହେଇଗଲା ପରେ ସେଥିରେ କିଛି ତେଲ ନେବା। ତେଲ ଗରମ ହେଇଗଲା ପରେ ଆଞ୍ଚକୁ ହାଲକା କମେଇ ଦେଇକି ସେଥିରେ ବଟା ଯାଇଥିବା ବାଟଣକୁ ଛୋଟ ଛୋଟ ବରା ଆକାରର କରି ତାୱାରେ ନେବା। କିଛି ସମୟ ପରେ ସେଗୁଡ଼ିକୁ ତାୱାରେ ଲେଉଟାଇ ଦେବା ଏବଂ ତା ଚାରିପାଖରେ ଆଉ କିଛି ତେଲ ଦେବା। ଦୁଇ ପାଖ ହାଲକା ଲାଲ ପଡ଼ିବା ପର୍ଯ୍ୟନ୍ତ ତାହାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହେଇଯାଇଛି। ଏହିପରି ବଟା ଯାଇଥିବା ସବୁ ନଡ଼ିଆକୁ ଭାଜି ନେବା। ପ୍ରସ୍ତୁତ ହେଇଗଲା ଆମ ନଡ଼ିଆ ବରା। ଏହାକୁ ଗୋଟେ ପ୍ଲେଟରେ କାଢି ନେବା। ନଡ଼ିଆର ଏ ରେସିପିଟି କିପରି ଲାଗିଲା? ଏହାକୁ ବନାନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you so much.